ଅନୁଗୁଳରେ ଗଞ୍ଜେଇ ଚାଷର ସାମ୍ରାଜ୍ୟ। କିଛି ଜମିରେ ଗଛ ନଷ୍ଟ କରି କେବଳ ବାହାସ୍ଫୋଟ ମାରୁଛି ପୋଲିସ ଓ ଅବକାରୀ ବିଭାଗ। ମାତ୍ର ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରାଯାଇ ପାରୁନାହିଁ। ପ୍ରକୃତରେ କହିବାକୁ ଗଲେ ଏଥିପାଇଁ ବିଧିବଦ୍ଧ ଉଦ୍ୟମ ହେଉନାହିଁ। ଛେଣ୍ଡିପଦା ବ୍ଲକ ଦୁର୍ଗମ ଅଞ୍ଚଳରେ ଦୀର୍ଘ 10 ବର୍ଷ ହେଲା ଚାଲିଛି ବେଆଇନ ଗଞ୍ଜେଇ ଚାଷ। 2006 ମସିହାରେ ଥିବା ଅନୁଗୁଳ ଏସ୍ପି ନରସିଂହ ଭୋଳ ପ୍ରଥମେ ଗଞ୍ଜେଇ ଚାଷକୁ ଦମନ କରିବା ଆରମ୍ଭ କରିଥିଲେ। ମାତ୍ର ଆଜି ଯାଏଁ ଗଞ୍ଜେଇ ଚାଷ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇ ପାରିନଥିବାରୁ ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶ୍ନ ଉଠିଛି। ଏ ଯେଉଁ ବନ୍ଦ ହେଇଗଲା ପରେ ଲୋକ ଗୋଟେ ମୁଖ୍ୟ ସ୍ରୋତକୁ ଆସିଯାଇଛନ୍ତି। ସାଧାରଣ ଜୀବନଯାପନ ଅତିବାହିତ କରୁଛନ୍ତି। ନିଜର ଜମିରେ ଚାଷବାସ କରିକି ସେ ବେଶ ଆରାମରେ ଚଳୁଛନ୍ତି। କିନ୍ତୁ ବର୍ତ୍ତମାନ ପୁଣି ଏଇସବୁ ଜିନିଷ ସରକାରୀ ଜମିରେ, ଏ ଯେଉଁ ଗଞ୍ଜେଇ ଚାଷ ସରକାରୀ ଜମିରେ ଲୋକ ଧୀରେ ଧୀରେ ପୁଣି କିଛି ଅସାମାଜିକ ଲୋକ ଆରମ୍ଭ କଲେଣି। ଆଉ ଇଏ ବି ଦିନକୁ ଦିନ ବ୍ୟାପିବାରେ ବି ଲାଗିଛି। ୟା ବାବଦରେ ସରକାର ସଚେତନ, ପ୍ରଶାସନ ସଚେତନ ଅଛନ୍ତି କି ନାହିଁ କହିପାରିବିନି, କିନ୍ତୁ ପ୍ରଶାସନ ସଚେତନ ରହିବା ନିହାତି ଜରୁରୀ। ଆଉ ୟା ବାବଦରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଆଗରୁ ଛେଣ୍ଡିପଦା ଅଞ୍ଚଳରେ ଯେଉଁ ଗଞ୍ଜେଇ ଚାଷ ହେଉଥିଲା, ତାକୁ ମୁଁ ପୋଲିସ ପ୍ରଶାସନ, ତା ପୂର୍ବତନ ଏସ୍ ପି, ବର୍ତ୍ତମାନର ଡିଆଇଜି ଶ୍ରୀଯୁକ୍ତ ନରସିଂହ ଭୋଳକୁ ଧନ୍ୟବାଦ ଦେବି। ତାଙ୍କ ସମୟରେ ଗଞ୍ଜେଇ ଉପରେ ଯେଉଁ ବ୍ୟାପକ ଚଢ଼ାଉ କରି ଛେଣ୍ଡିପଦା ଅଞ୍ଚଳରୁ ଗଞ୍ଜେଇ ସଫା କରିଦିଆଯାଇଥିଲା। ତାପରେ ଲୋକ ତାଙ୍କର ପାରମ୍ପରିକ ଚାଷ କଦଳୀ, ଧାନ, ବାଇଗଣ, ପୋଟଳ ଇତ୍ୟାଦି ଏଟା ସମସ୍ତେ ବର୍ତ୍ତମାନ ଚାଷ ଉପରେ ନିର୍ଭର କରିଲେଣି। କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ଗଞ୍ଜେଇ ବ୍ୟାପିବାର ସମ୍ଭାବନା ହେଲାଣି। ତେଣୁ ବର୍ତ୍ତମାନଠୁ ପୋଲିସ ଯଦି ସକ୍ରିୟ ହୋଇ ଗଞ୍ଜେଇ ଉପରେ ବ୍ୟାପକ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହେଲେ ଅଞ୍ଚଳରେ ଶାନ୍ତି ପାଇବ, ଚୋରି ଡକାୟତି କମିବ। 2017-18 ମଧ୍ୟରେ ଛେଣ୍ଡିପଦା, ନିଶା ଓ ଜରପଡ଼ା ଅଞ୍ଚଳରେ ଚଢ଼ାଉ କରାଯାଇ ସାତ ଥର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି, ଯାହାର ମୂଲ୍ୟ 12 କୋଟିରୁ ଅଧିକ ହେବ। କିନ୍ତୁ ଦିନକୁ ଦିନ ବଢ଼ୁଥିବା ମାଫିଆଙ୍କ ରାଜ ଉପରେ ଗଞ୍ଜେଇ ଚାଷ ନଷ୍ଟ କୌଣସି ପ୍ରଭାବ ପକାଉନାହିଁ। ଅନ୍ୟପକ୍ଷରେ ସରକାରୀ ଜମିରେ ଏହି ଚାଷ ହେଉଥିବାରୁ କାହା ବିରୋଧରେ ମାମଲା ରୁଜୁ କରାଯାଇ ପାରୁନଥିବା ଅଭିଯୋଗ ହୋଇଛି। ଜିଲ୍ଲାର ଛେଣ୍ଡିପଦାକୁ ପୁଣି ଫେରିଛି ସବୁଜ ଜହର, ଯେଉଁଠି ମାଫିଆ ଠାରୁ ଚାଷୀ ମଧ୍ୟ ଗଞ୍ଜେଇ ଚାଷରେ ଲିପ୍ତ ଅଛନ୍ତି, ଯାହାଫଳରେ ଶହ ଶହ ଏକରରେ ଚାଲିଛି ଏବେ ଖୁଲମ ଖୁଲା ଗଞ୍ଜେଇ ଚାଷ। ଏନେଇ ଅବକାରୀ ବିଭାଗ ଠାରୁ ପୁଲିସ ପ୍ରଶାସନ ଚୁପ୍ ବସିଛି, ଯାହାଫଳରେ ଗଞ୍ଜେଇ ଚାଷ ପ୍ରତି ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। କେବେ ହେବ ଚଢ଼ାଉ, ତାକୁ ନେଇ ଉଠିଛି ପ୍ରଶ୍ନ। ଅନୁଗୁଳରୁ ଭାଗୀରଥି ସାହୁଙ୍କ ରିପୋର୍ଟ, ଦି ଅର୍ଗସ୍.ଇନ୍।